ଇନ୍ଦିରା ଆବାସ କ'ଣ ବଖରାଇ ନଖା ଦେଇଛନ୍ତି, ଖାଲି ଇଟାକୁ ଥୋଇକିରି ତାପରେ କାଦୁଅ ନେଇକି ଇଟା ଥୋଇକି ତାପରେ ଖଣ୍ଡେ ଛାତ ପକେଇଛି। ଯୋଉ ଟାଙ୍କି ଦେଇଛନ୍ତି ସେ ପାଣି ପୁରା ନୁଣିଆ, କେତେବେଳେ କାଦୁଆ ଏମିତି ସବୁ ଆସୁଛି, ଆମେ ଯାଇ ଦୂରିଆରୁ ପାଣି ଆଣୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଛି କୁଷ୍ଠ କଲୋନୀ। କେନ୍ଦ୍ରାପଡ଼ା ସହରର ବିକାଶ ପୂର୍ବରୁ ଏହି କଲୋନୀ ପ୍ରତିଷ୍ଠା କରାଯାଇଥିଲା, ତେବେ କଲୋନୀ ବାସିନ୍ଦାଙ୍କ ସମସ୍ୟା ଦେଖିଲେ ଲାଗେ କେନ୍ଦ୍ରାପଡ଼ା ମାନଚିତ୍ରରୁ ଏହି କଲୋନୀ କେଉଁଆଡ଼େ ହଜିଯାଇଛି। ଭିକ୍ଷା ବୃତ୍ତି କରି ଜୀବନ ଯାପନ କରୁଥିବା ଏହି ନିରୀହ ମଣିଷ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଏମାନଙ୍କୁ ଅଛୁଆଁ କରିଦେଇଛି ପୂର୍ବ ବିଜେଡି ସରକାର ଓ ଜିଲ୍ଲା ପ୍ରଶାସନ। ସବୁ ଅସୁବିଧା ଆଜ୍ଞା, କିଛି ଅସୁବିଧା ପୂରଣ ହେଇନି ଆମର। ଆଉ ଇନ୍ଦିରା ଆବାସ କ'ଣ ବଖରାଇ ନଖା ଦେଇଛନ୍ତି, ସେ ହଜାର ଲକ୍ଷେ 20 ହଜାର ଟଙ୍କା ଖାଲି ଇଟାକୁ ଥୋଇକିରି ତାପରେ କାଦୁଅ ନେଇକି ଇଟା ଥୋଇକି ତାପରେ ଖଣ୍ଡେ ଛାତ ପକେଇଛୁ। ରାସ୍ତା କଡ଼ରେ ରହିଛୁ, ସବୁ ବାବୁମାନେ ଯାହା ଆସ କରୁଛନ୍ତି, ଆମ ସୁବିଧା ଟିକେ ପରିବର୍ତ୍ତନ ହେବ ନା ବେଶୀ ବଢ଼ୁଛି। ଆମେ ଦୀର୍ଘ 40 ବର୍ଷ ହେଲା ରହିଲୁ, 40-45 ବର୍ଷ ପାଠ, ପିଲାମାନଙ୍କୁ ପାଠ ପଢ଼ିବାକୁ ଅସୁବିଧା, ଓ 2 କିଲୋ 2.5 କିଲୋମିଟର ନେଇକି ଯାଉଛୁ, ଫେରି ସକାଳୁ ଯାଉଛୁ 10:00ରେ, ଫେରେ 4:00କୁ ଯାଇକି ନେଇକି ଆଣୁଛୁ। ପୂର୍ବ ସରକାର ଯୋଉ ଥିଲା 24 ବର୍ଷ ଥିଲା, ନବୀନ ସରକାର ଆମ ପାଇଁ ତ କିଛି କରିନାହାନ୍ତି। ସମସ୍ତେ ଆଗେ ତହସିଲଦାର, ବିଡ଼ିଓ, ଆର୍ଆଇ ଫାର୍ଆଇ ସବୁ ଆଗେ ଦେଖୁଛନ୍ତି, ଏବେ ସେପର୍ଯ୍ୟନ୍ତ ରାସ୍ତା ଟିକେ ହେଇପାରୁନି। କୁଷ୍ଠ କଲୋନୀରେ 40 ପରିବାର ଦୀର୍ଘ 40 ବର୍ଷ ହେବ ବସବାସ କରୁଛନ୍ତି, ମାତ୍ର ଆଜି ଯାଏଁ ସାହିକୁ ପକ୍କା ରାସ୍ତାଟିଏ ହୋଇପାରିନି, ଫଳରେ ଗମନାଗମନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ସାହିବାସୀଙ୍କ ପାଇଁ ଆଜି ଯାଏଁ ପକ୍କା ଘର ନାହିଁ କି ପିଇବା ପାଣି, ଏମିତିକି କଲୋନୀ ବାସିନ୍ଦାଙ୍କ ଶିଶୁଙ୍କ ପାଇଁ ଶିକ୍ଷା ସାତ ସପନ ପାଲଟିଛି। ବଖରେଇ ଘର କେମିତି ଚଳିବ, ଆଉ ଏ ଛପର ଘର ଭାଙ୍ଗି ଯାଇଛି ବାତ୍ୟାରେ, ପିଲା ପାଠ ପଢିପାରୁନାହିଁ, ଯାହା ପାଠ ପଢିବୁ କେଉଁଠି, ମୁଁ ତ ଭିକ ମାଗୁଛି, ଆଉ କେଉଁଠି ପଇସା ଆଣିକି ପାଠ ପଢେ। ଆମର ଏ ଘର କେମିତି ହବ, ଆମେ ସାହାଯ୍ୟ ପାଇବୁ ସରକାର ଠାରୁ? ସ୍କୁଲ ଫିସ୍କୁଲ ଖୋଲା ନାହିଁ, ଆମର ଏମିତି ସୁବିଧା କିଛି ନାହିଁ, ଆଉ ସବୁଠୁ ଅସୁବିଧା ହେଉଛି ଆମର ପାଣି। ଏଠି ପାଣି ଜମା, ଆମର ଯୋଉ ଟାଙ୍କି ଦେଇଛନ୍ତି ସେ ପାଣି ପୁରା ନୁଣିଆ, କେତେବେଳେ କାଦୁଆ ଏମିତି ସବୁ ଆସୁଛି, ଆମେ ଯାଇ ଦୂରିଆରୁ ପାଣି ଆଣୁଛୁ, ଆଉ ପିଲା ତ ସୁବିଧା ପାଉନାହାନ୍ତି ପଢ଼ିବା ପାଇଁ। ଆଉ କେନ୍ଦ୍ରାପଡ଼ା ବ୍ଲକ ଜମଧର ପଞ୍ଚାୟତ ଅଧୀନରେ ଥିବା ଏହି କୁଷ୍ଠ କଲୋନୀକୁ କେବେ ବି କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ ପରିଦର୍ଶନରେ ଯାଆନ୍ତି ନାହିଁ। 2016 ମସିହାରେ କେବଳ 4 ଜଣ ପରିବାରକୁ ଆବାସ ଗୃହ ଦିଆଯାଇଥିଲା, ସେହିଦିନଠାରୁ ଏଯାବତ୍ କେହି ହେଲେ ବି ଜଣେ ହିତାଧିକାରୀ ଆବାସ ପାଇନାହାନ୍ତି। ଅନ୍ୟପକ୍ଷରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଏଯାବତ୍ ହୋଇନାହିଁ, ଯାହା ପାଇଁ ପାଠ ପଢ଼ାରେ ଡୋରି ବାନ୍ଧିଛନ୍ତି କୁଷ୍ଠ ସାହିର ପିଲାମାନେ। ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କରିସାରିଥିଲୁ, ଯେଉଁ ଯାହାଫଳରେ ଆଜି ପର୍ଯ୍ୟନ୍ତ ତାହା ସର୍ଟ ଆଉଟ୍ ହେଇନି। ଆମ ସରକାର ସମୟରେ ମାତ୍ର 3 ମାସ ହେଇଛି, ଆମେ ତଥାପି ଚେଷ୍ଟା କରୁଛୁ ଯେ ଶୀଘ୍ର କେମିତି ଆମେ ଏଇ ପାନୀୟ ଜଳର ସୁବ୍ୟବସ୍ଥା କରାଇ ପାରିବୁ। ଆମେ ଦେଖୁଛୁ ଯେଉଁଠି ହେଇଛି ଅସୁବିଧା, ଆମେ ନିଶ୍ଚିତ ରୂପେ ସରକାରଙ୍କ ନଜରକୁ ଆଣିବୁ ଏବଂ ଚେଷ୍ଟା କରିବୁ ଯେ ଶିକ୍ଷା ବିଭାଗରେ ଏଭଳି ଯେଉଁ ଅସୁବିଧା ଅଛି ଶୀଘ୍ର ଦୂର ହେବା ପାଇଁ। ତେବେ ସରକାର ବଦଳିଛି, ସାହିର ଲୋକେ ବିକାଶର ସ୍ୱପ୍ନ ଦେଖିବା ସହ ସରକାରଙ୍କ ସହଯୋଗ କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।